କୁଆଡ଼େ ଆସିଛୁ? ହସ୍ପିଟାଲ। କ'ଣ ପାଇଁ? ଆଇଲା କ'ଣ ହେଇଯାଇଛି ତ। ହଁ। ହଁ। ଆଜି କ'ଣ ଖାଇଛୁ? ଖାଇଛି ଛତୁଆ। ଆଉ ଚିକେନ। ଚିକେନ ଖାଇଛୁ ଆଜି? ଆଉ କ'ଣ ଖାଇଛୁ? ମାଛ। କି ମାଛ? ଚିଙ୍ଗୁଡ଼ି ମାଛ। ହଁ, କିଏ ଆଣିଥିଲେ? ଅଜା। ସବୁ ଘରେ କରିଛୁ? ଭାତ ମାଛ। ଏ ଖାଇଛୁ ନେ, କ'ଣ କ'ଣ କରିଛୁ ଘରେ ଆଜି? ଶୋଇକି ପିଇକି। ଦୁଷ୍ଟାମି କରିଛୁ? ନାଇଁ ନାଇଁ ନାଇଁ। କିଛି ଦୁଷ୍ଟାମି କରିନୁ? ସତ କହୁଛୁ? ହଁ ହଁ। ଆଉ ଆଈ କହୁଥିଲା ଦୁଷ୍ଟାମି କରିଛୁ ବୋଲି। ନାଇଁ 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 ନାଇଁ। ହଁ ତ। ନାଇଁ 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 ନାଇଁ। ହଁ ତ। ନାଇଁ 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 ନାଇଁ। ତମ କରିନି। ନାଇଁ।